ଆଜି ସକାଳୁ ଉଠୁ ଉଠୁ ଗରମା ଗରମ କଅଁଳିଆ ପୁରୀ ଖାଇବା ପାଇଁ ଇଚ୍ଛା ହେଲା। ମୁଁ ମୋର ଭାଇକୁ କହିଲି, ଚାଲ ପୁରୀ କରିବା, ସାମାନ ଆଣ। ପୁରୀ ପାଇଁ ହାଫ କିଲୋ ଅଟା, ହାଫ କିଲୋ ମଇଦା ଏବଂ ହାଫ ଲିଟର ତେଲ ଆଣିଦେଲୁ। ପୁରୀରେ ଅନ୍ୟ ସବୁ ସାମାନ ବି ପଡେ, ଯେମିତି ଲୁଣ, ଚିନି, ଜୁଆଣି, ଏ ସବୁ ଆମ ଘରେ ଥିଲା। ଅଟା ଏବଂ ମଇଦାର ଦାମ ଥିଲା 44 ଟଙ୍କା, ତେଲର ଦାମ ଥିଲା 55 ଟଙ୍କା। ଏହାପରେ ଏକ ଜାରରେ ଅଟା, ମଇଦା, ଲୁଣ 3 ଚାମଚ, ଜୁଆଣି 1 ଚାମଚ ଏବଂ ତେଲକୁ ପକାଇଦେଲୁ। एहे, रहा नहीं जाता, तड़प ही ऐसी है ना। ଜାରଟି ଏଠାରେ ମୁଁ ଛୋଟ ନେଇଯାଇଥିଲି, ତେଣୁକରି ଅଟା ଚୁନା ଅଳ୍ପ ଅଳ୍ପ ତଳେ ମଧ୍ୟ ପଡୁଥିଲା। ଚିନି 3 ଚାମଚ ନେଇ ପାଣି କରି ପକାଇଦେଲୁ। ଏହାକୁ ଭଲ ଭାବେ ଗୋଳାଇ ଦେଲୁ, ଅଳ୍ପ ପାଣି ପକାଇଲୁ। ଏବେ ଆସିଗଲା କୁସ୍ତି ଲଢିବା ଟାଇମ। ଏବେ ଏହାକୁ 10ରୁ 15 ମିନିଟ ପର୍ଯ୍ୟନ୍ତ ଚକୁଟିବା ଆରମ୍ଭ କରିଦେଲୁ ଏବଂ ନିଜ ଏକ୍ସ ଜିଏଫ ର ସବୁ ରାଗକୁ ମୁଥ ମାରି ମାରି ଦଳି ଚକୁଟି ସୁଝାଇ ଦେଲୁ। ମୋର ଭାଇ ପକାଉ ପକାଉ ଟିକେ ଅଧିକ ପାଣି ପକାଇଦେଲା। ଏହାପରେ ମୁଁ ଦୋକାନକୁ ପୁଣି ଗଲି, ଅଟା 5 ଟଙ୍କାର ପୁଣି ଆଣିଲି, ପୁଣି ଅଟାକୁ ପକାଇ ଚକୁଡା ଗଲା। ऐसे तो नहीं होता है। ଲାଷ୍ଟରେ ଅଳ୍ପ ତେଲ ପକାଇ ଏହାକୁ ଚକୁଟି 15 ମିନିଟ ପାଇଁ ଛାଡିଦେଲୁ। ମୋର ଭାଇ କହିଲା, ଖାଲି ପୁରୀ କେମିତି ଖାଇବୁ, ତରକାରୀ ଟିକେ ଚାଲ କରିବା। बड़ा हरामी हो बेटा। ଏହାପରେ ଘରେ ଯାହା ଯାହା ଥିଲା ସେ ସବୁକୁ ମୁଁ ନେଇ ଆସିଲି। ଟମାଟୋ, ପିଆଜ, ଆଳୁ, ମୁନିକା ଏବଂ ଗ୍ରୀନ ମଟର ଏ ସବୁକୁ ଧୋଇ କାଟିଦେଲୁ। ଏହାପରେ ଗ୍ୟାସକୁ ଅନ୍ କରି ତେଲ ଜିରା ପକାଇଦେଲୁ। ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ, ଲୁଣ, ଆଳୁ, ଗ୍ରୀନ ମଟର, ମୁନିକା, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡର ସବୁକୁ ପକାଇ ଘାଣ୍ଟି ଦେଲୁ। ଏହାପରେ ପାଣି ପକାଇ 10 ମିନିଟ ପର୍ଯ୍ୟନ୍ତ ଗରମ ହେବା ପାଇଁ ଛାଡିଦେଲୁ। 10 ମିନିଟ ପରେ 3ରୁ 4 ଚାମଚ ଆରାରୁକୁ ନେଇ ପାଣି କରି ଏଥିରେ ପକାଇଦେଲୁ। ଆରାରୁରୁ ପାଣି ପକାଇଲେ ତରକାରୀ ବହଳିଆ ଏବଂ ଟେଷ୍ଟି ହୋଇଥାଏ। रुको जरा, सबर करो, बोला धक्का मुक्की नहीं कर। ପୁରୀ କରିବା ପାଇଁ ଚକୁଟି ଥିବା ଅଟାକୁ ଗୋଲ ଗୋଲ କରିବା ଆରମ୍ଭ କରିଦେଲୁ। ଆପଣ ମାନେ ବିଶ୍ୱାସ କରିବେନି, 60ଟି ଗୋଲ ଗୋଲ ଅଟା ଗୋଳା ହେଇଥିଲା। ତାପରେ କଣ, ତେଲ ପକାଇ ତେଲକୁ ଗରମ କଲୁ। ଏପଟେ ବେଲଣା ବାଡିକୁ ଫିଙ୍ଗି ଗୋଲ ଗୋଲ କରିଦେଲୁ। ଏବେ ଆସିଗଲା ତାତଲା ତେଲରେ ପୁରୀକୁ ପକାଇ ଛାଣିବା ଟାଇମ। ପତଳା ସାଇଡ କୁ 1 ମିନିଟ ଏବଂ ମୋଟା ସାଇଡ କୁ 2 ମିନିଟ ତେଲରେ ଛାଣିବା ପରେ ଆମର ପୁରୀ ରେଡି ହୋଇଗଲା। ଗରମା ଗରମ କଅଁଳିଆ ପୁରୀ ସହ ତରକାରୀ ବହୁତ ଟେଷ୍ଟି ଥିଲା, ପୁରା ମଜା ଆସିଗଲା। ଆପଣ ମାନେ ବି ନିଜ ଘରେ ପୁରୀ ତରକାରୀ କରି ଖାଇପାରିବେ। ବେଶୀ ଟଙ୍କା ଖର୍ଚ୍ଚ ହୁଏନି, ମାତ୍ର 100 ଟଙ୍କାରେ ଆପଣଙ୍କୁ 60ଟି ପୁରୀ ମିଳିଯିବ। ଗୋଟେ ପୁରୀର କଷ୍ଟ ଆପଣଙ୍କୁ 1 ଟଙ୍କାରୁ 2 ଟଙ୍କା ମଝିରେ ପଡିବ। 60ଟି ପୁରୀକୁ ଛାଣିବା ପରେ ମଧ୍ୟ ଆମ ପାଖରେ ଅଳ୍ପ ତେଲ ମଧ୍ୟ ବଳିଥିଲା। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର କରିବେ। ଆଗକୁ ନ୍ୟୁ ଭିଡିଓ ଦେଖିବା ପାଇଁ ସବସ୍କ୍ରାଇବ କରିବେ ଏବଂ ବେଲ ଆଇକନକୁ ଅନ୍ କରିଦେବେ। ରହୁଛି, ନମସ୍କାର।